ଡକ୍ଟର ମହାପାତ୍ର ଯେଉଁ କଥା ଆପଣ କହୁଥିଲେ ଯେ ସବୁଠୁ ବେଷ୍ଟ ହେଉଛି ନଡ଼ିଆ ତେଲ ତ ଆମେ ଗାଧୋଇ ସାରିବା ପରେ ଇମିଡିଏଟ୍ ଅଦରୱାଇଜ୍ ଆମେ ବାଥରୁମ୍ରେ ବି ତାକୁ ଗାଧୋଇ ଇମିଡିଏଟ୍ ବ୍ୟବହାର କରିପାରିବା ତ ସେମିତି ରାତିରେ ଶୋଇବା ପୂର୍ବରୁ ଆମେ ସେମିତି କିଛି ୟୁଜ୍ କରିପାରିବା କି ରାତିରେ ଶୋଇବା ପୂର୍ବରୁ ତେଲ ତ ଆମେ ରେକମେଣ୍ଡ କରୁନୁ କାରଣ ତେଲଟା ରହିଲା ମାନେ ଅସୁବିଧା ହେଇପାରେ ବେଳେବେଳେ ସ୍କିନ୍ ଅଲଗା ପ୍ରୋବ୍ଲେମ୍ ଆସିପାରେ ତ ତା ଅପେକ୍ଷା ରାତିରେ ଶୋଇବା ପୂର୍ବରୁ ଆପଣ କିଛି ଗୋଟେ ମଶ୍ଚରାଇଜର୍ କ୍ରିମ୍ ୟୁଜ୍ କରିପାରିବେ ଏନି ମଶ୍ଚରାଇଜର୍ କ୍ରିମ୍ ମାର୍କେଟ୍ରେ ପ୍ଲେଣ୍ଟି ଅଫ୍ ଡିଫରେଣ୍ଟ ବ୍ରାଣ୍ଡର ଭେରାଇଟି ଅଫ୍ ବ୍ରାଣ୍ଡର ମଶ୍ଚରାଇଜର୍ କ୍ରିମ୍ ହେଉଛି ସେଇଟା ଆପଣ ୟୁଜ୍ କରିପାରିବେ ଶୋଇବା ପୂର୍ବରୁ ଯେତେବେଳେ ଆପଣ ଯାଉଛନ୍ତି ଶୋଇବାକୁ ତା ପୂର୍ବରୁ ହାତ ଗୋଡ଼ ଧୋଇକରି ମଶ୍ଚରାଇଜର୍ କ୍ରିମ୍ ଇମିଡିଏଟ୍ଲି ଲଗେଇକି ଶୋଇପାରନ୍ତି ଆଚ୍ଛା ଓକେ ତ ଆଉ ଗୋଟେ କଥା ହେଲା କି ଯେମିତି ଆପଣ କହୁଥିଲେ କି ମଶ୍ଚରାଇଜର୍ କ୍ରିମ୍ ତ ଆମେ ଯେଉଁ ବି କ୍ରିମ୍ ୟୁଜ୍ କରୁଛନ୍ତି ବା ଯେଉଁ ବି ପ୍ରଡକ୍ଟ ଆମେ ମାର୍କେଟରୁ ଆଣିକି ବ୍ୟବହାର କରୁଛନ୍ତି ଏସ୍ପିଏଫ୍ କେତେ ରହିବା ଦରକାର ଯେ କେତେ ହେଲେ ଦେହ ପାଇଁ ଏସ୍ପିଏଫ୍ ଗୋଟେ ହେଉଛି ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟର ଯେଉଁଟାକି ବେସିକାଲି ସନ୍ସ୍କ୍ରିନ୍ର ଗୋଟେ ଡିଟରମାଇନ୍ କରିଥାଏ ଯେ ଏତେ ମାତ୍ରାରେ ସନ୍ଟାକୁ ଆମକୁ ପ୍ରୋଟେକ୍ଟ କରିପାରିବ ତ ଆଜ୍ ପର୍ ଦ ରିସେଣ୍ଟ ଗାଇଡ୍ଲାଇନ୍ ଯେଉଁଟା କହୁଛନ୍ତି ସେମାନେ ଯେ ଇଣ୍ଡିଆନ୍ ସ୍କିନ୍ରେ ଏସ୍ପିଏଫ୍ 30 ଇଜ୍ ଏନଫ୍ ବଟ୍ ସନ୍ସ୍କ୍ରିନ୍ଟା ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ଆଡ୍ କରିବି ଯେ ସନ୍ସ୍କ୍ରିନ୍ଟା 2 ଘଣ୍ଟା ପରେ ଖରାପ ହେଇଯାଏ ତ ଆପଣ ସେଇଟା ଗୋଟେ ଜିନିଷ ଆଣିବା କଥା ସନ୍ସ୍କ୍ରିନ୍ ଥରେ ଲଗେଇକରି ଆପଣ ଦିନସାରା ଖରାରେ ବୁଲିଲେ ତା କିଛି ଫରକ ପଡ଼େନି କାହିଁକିନା 2 ଘଣ୍ଟା ପରେ ସନ୍ସ୍କ୍ରିନ୍ଟା ନ୍ୟୁଟ୍ରାଲାଇଜ୍ ହେଇଯାଏ ତ ଏଭ୍ରି 2 ଆୱାର୍ସରେ ଆପଣଙ୍କୁ ଯେମିତି ହେଲେ ସନ୍ସ୍କ୍ରିନ୍ ଲଗେଇବାକୁ ପଡ଼ିବ ଆଉ ଗୋଟେ କଥା ହେଲା ସନ୍ସ୍କ୍ରିନ୍ ଲଗେଇକରି ଇମିଡିଏଟ୍ଲି ବାହାରକୁ ବାହାରନ୍ତୁନି ସନ୍ସ୍କ୍ରିନ୍ ଲଗେଇକି 30 ମିନିଟ୍ ୱେଟ୍ କରନ୍ତୁ କାହିଁକିନା ଇମିଡିଏଟ୍ଲି ବି କାମ କରେନି ସେଇଟା ଆଟ୍ଲିଷ୍ଟ 30 ମିନିଟ୍ ଆପଣ ୱେଟ୍ କରନ୍ତୁ 30 ମିନିଟ୍ ପରେ ଆପଣ ଘରକୁ ବାହାରି ପାରିବେ ଏସ୍ପିଏଫ୍ 30ରୁ ଅଧିକ ଏସ୍ପିଏଫ୍ 50 ବି ୟୁଜ୍ କରିପାରିବେ ଡିପେଣ୍ଡ ଅପନ୍ ଦ ଟୋନ୍ 30 ୟୁଜ୍ କରିବା ମିନିମମ୍ 30 ଇଜ୍ ମ୍ୟାଣ୍ଡେଟୋରି ତା ତଳକୁ ତ ମାନେ କାମ କରେନି ନର୍ମାଲି ତ 30 ଏସ୍ପିଏଫ୍ 30 ଇଜ୍ ଏନଫ୍ ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ ଭାଗବତ ପ୍ରତିଦିନ ସକାଳ 6ଟାରେ ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6ଟାରେ